ସ୍ୱାତି ନକ୍ଷତ୍ରର ଶାମୁକା ଏବଂ ବଣମଲିର ସ୍ୱର ପୁସ୍ତକ ଲୋକାର୍ପିତ, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ରାଉରକେଲା ଏବଂ ସରଳାଦେବୀ ଭଗୀରଥୀ ମହାପାତ୍ର ଟ୍ରଷ୍ଟ କଟକର ମିଳିତ ଆନୁକୂଲ୍ୟରେ ଆଲୋଚନାଚକ୍ର, ପୁସ୍ତକ ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା ଛେଣ୍ଡସ୍ଥିତ ଧାମରା ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ସଂସଦର ସଭାପତି ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତା ଏବଂ ସରଳାଦେବୀ ସ୍ମୃତି ସଂସଦର ସଭାପତି ମିନତୀ ଦେଓତାଙ୍କ ଆବାହକ ତତ୍ତ୍ୱ ତଥା ଅଲ୍ ଇଣ୍ଡିଆର ରେଡିଓର ଉତ୍କର୍ଷକ ଅଶୋକ କୁମାର ରାଉତ ଏବଂ ସୁଚିସ୍ମିତା ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଭାରତୀୟ ଜଳ ପରିଚାଳନା ବିଭାଗର ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ଶରତ ମହାନ୍ତି, ସ୍ୱସ୍ତିକ ଇଞ୍ଜିନିୟରିଂର ନିର୍ବାହୀ ନିର୍ଦ୍ଦେଶକ ଏମ୍ ଗୋପୀନାଥ ପଟ୍ଟନାୟକ ଏବଂ ସରଳାଦେବୀ ଭାଗିରଥୀ ମହାପାତ୍ର ଟ୍ରଷ୍ଟ କଟକର ଟ୍ରଷ୍ଟି ଲକ୍ଷ୍ମୀ ପ୍ରକାଶ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କବି କୁଞ୍ଜବିହାରୀ ରାଉତଙ୍କ କବିତା ସଂକଳନ ସ୍ୱାତି ନକ୍ଷତ୍ରର ଶାମୁକା ଏବଂ ଅକ୍ଷୟ କୁମାର ପଟ୍ଟନାୟକଙ୍କ କବିତା ସଂକଳନ ବଣମଲିର ସ୍ୱରକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଡକ୍ଟର ପଣ୍ଡା ଭାଷା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଶ୍ରୀ ମହାନ୍ତି ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଇଂ ପଟ୍ଟନାୟକ ଏବଂ ଟ୍ରଷ୍ଟି ଶ୍ରୀ ମହାପାତ୍ର ସରଳାଦେବୀଙ୍କ ଜୀବନୀ, ସୃଷ୍ଟି ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ପତି କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଏବଂ ଅନୁଷ୍ଠାନର ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସରଳାଦେବୀ ସ୍ମୃତି ସଂସଦର ସଭାପତି ମିନତୀ ଦେଓତା ସ୍ୱାଗତ ଭାଷଣ ସହ ମଦ ବିରୋଧୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କବି ଶ୍ରୀ ପଟ୍ଟନାୟକ ବଣମଲିର ସ୍ୱର ସମ୍ପର୍କରେ ଅଭିମତ ରଖିବା ସହ ଜିଲ୍ଲା ପୋଲିସ ବିଜ୍ଞାନଗାରର ବିଶାରଦ ଡକ୍ଟର ଅଚ୍ୟୁତ କୁମାର ରଥ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ନିମନ୍ତେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ତମ୍ଭକାର ଭାବେ ନଳିନୀକାନ୍ତ ଧର, ଶିକ୍ଷାବିତ୍ ଭାବେ ଶିବପ୍ରସାଦ ମହାପାତ୍ର, ସାବିତା ହୋଇ ସାରସ୍ୱତ ସାଧକ ଭାବେ କନକଲତା ମିଶ୍ର, ସୁଶାନ୍ତ କୁମାର ନାୟକ, ସ୍ୱର୍ଣ୍ଣମୟୀ ଦତ୍ତ, ପ୍ରତାପ କୁମାର ପଣ୍ଡା, କୀତାରାଣୀ ବେହେରା, ସମାଜସେବା ପାଇଁ ଗଣେଶ ଜୟସିଂ, ଚନ୍ଦ୍ରଦୀପ ସାହୁ, ସାମ୍ବାଦିକ ଶୈଳେଶ ତିୱାରୀ, ସଂଗଠକ ଭାବେ ବିଭୁ ନାୟକ, ବସନ୍ତ କୁମାର ନାୟକ, ଶମ୍ଭୁନାଥ ପରିଡ଼ା, ଅଭିନୟ ପାଇଁ ବବିତା ମହାଳିଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉପଢୌକନ, ମେମନ୍ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅସ୍ମିତା ଅନେଶ ରାଉତ ପ୍ରାରମ୍ଭରେ ଶ୍ଳୋକ ପାଠ କରିଥିବା ସସ୍ମିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ନିରଞ୍ଜନ କରଣ, ଜଗନ୍ନାଥ ରାଉତ, ବିଶ୍ୱଜିତା ମହାପାତ୍ର, ପ୍ରଣତୀ ପଣ୍ଡା, ସଞ୍ଜୟ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ହରିହର ରାଉତରାୟ, ମନୋରଞ୍ଜନ ଦାସ, ତାରିଣୀ ଚରଣ ସାହୁ, ପିପି ରାୟ, ଅମୂଲ୍ୟ ଚରଣ ପରାଳ, ନୃସିଂହ ଚରଣ ବିଶ୍ୱାଳ, ଅକ୍ଷୟ ଧଳ, ଡକ୍ଟର ସୁମନ ଦତ୍ତ, ନୃସିଂହ ଚରଣ ବିଶ୍ୱାଳ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ବସୁମତୀ ମହାନ୍ତିଙ୍କ ସମେତ ସହରର ଶତାଧିକ ବ୍ୟକ୍ତି ଏବଂ ସାମ୍ବାଦିକ ସାହିତ୍ୟିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।